ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଓଡ଼ିଶାର ଭିଜିଲାନ୍ସ ଟିମ୍ ବରଗଡ଼ ଜିଲ୍ଲାରେ ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ କର୍ମଚାରୀଙ୍କୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ହିସାବରକ୍ଷକ ଶେଖର ଚନ୍ଦ୍ର ସାହୁ ଓ ପିଅନ ତନ୍ମୟ ସାହୁ। ସେମାନେ ଜଣେ ସ୍ୱାସ୍ଥ୍ୟ କେନ୍ଦ୍ରଙ୍କୁ ତାଙ୍କ ଇନକ୍ରିମେଣ୍ଟ ଏବଂ ବକେୟା ଦରମା ମଞ୍ଜୁରୀ ପାଇଁ ୟୁପିଆଇ ମାଧ୍ୟମରେ ଲାଞ୍ଚ ମାଗିଥିଲେ। ଅଭିଯୋଗ ମିଳିବା ପରେ ଭିଜିଲାନ୍ସ ଦଳ ଟ୍ରାପ୍ ଅପରେସନ କରି ଦୁଇ ଜଣଙ୍କୁ ଫୋନପେ ମାଧ୍ୟମରେ ଟଙ୍କା ଗ୍ରହଣ ସମୟରେ ଧରିଥିଲେ। ଦୁଇ ଜଣଙ୍କ ମୋବାଇଲ ଫୋନ ଜବତ ହୋଇଛି ଏବଂ ଅନ୍ୟ କର୍ମଚାରୀଙ୍କ ଠାରୁ ମଧ୍ୟ ଲାଞ୍ଚ ନେଉଥିବା ସନ୍ଦେହ ରହିଛି। ସମ୍ବଲପୁର ଭିଜିଲାନ୍ସ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସୋମବାର ଦକ୍ଷିଣ ଉପକୂଳ ଓଡ଼ିଶା ଓ ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର 8 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟର ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଗତକାଲି ରାତିର ସବୁଠୁ କମ୍ ତାପମାତ୍ରା କୋରାପୁଟରେ 15.4 ଡିଗ୍ରୀ ରେକର୍ଡ ହୋଇଥିଲା। ଫୁଲବାଣୀରେ 18 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 19 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ ରାତିର ତାପମାତ୍ରା 24 ଡିଗ୍ରୀ ଓ କଟକରେ 23 ଡିଗ୍ରୀ ରେକର୍ଡ ହୋଇଥିଲା। ପୁରୀରେ ସର୍ବାଧିକ 26.8 ଡିଗ୍ରୀ ତାପମାତ୍ରା ଥିଲା, ଯେତେବେଳେ ପାରାଦୀପ ଓ ଗୋପାଳପୁରରେ ମଧ୍ୟ 25 ଡିଗ୍ରୀ ଚାରିପାଖରେ ତାପମାତ୍ରା ରହିଥିଲା। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାର କୋକସରା ଥାନା ଅଧୀନ ବିଜୁ ଏକ୍ସପ୍ରେସ ୱେରେ ଘଟିଥିବା ଦୁର୍ଘଟଣା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଖୁଣ୍ଟିଆ ଗାଁର ବୃଦ୍ଧ ଦୁର୍ଗା ନାମକ ବ୍ୟକ୍ତିଙ୍କୁ ଏକ ଆଇଚର ଗାଡ଼ି ଧକ୍କା ଦେଇ ଗୁରୁତର ଆହତ କରିଥିଲା। ହସ୍ପିଟାଲକୁ ନିଆଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ପରେ ଗାଡ଼ି ଚାଳକ ଓ ହେଲ୍ପର ଫେରାର ହୋଇଥିଲେ। ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରି ବିଜୁ ଏକ୍ସପ୍ରେସ ୱେରେ ଅବରୋଧ କରିଛନ୍ତି, ଯାହାଫଳରେ ଶତାଧିକ ଗାଡ଼ି ରାସ୍ତାରେ ଅଟକି ରହିଛି। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାବୁଝି କରୁଛି ଓ ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ପ୍ରୟାସ ଜାରି ରଖିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର ଏକ ତାରକା ହୋଟେଲ ପଛପଟେ ବାଘ ଛାଲ ବିକ୍ରି ଡିଲ୍ ଚାଲିଥିଲା। ସ୍ପେଶାଲ କ୍ରାଇମ ୟୁନିଟ୍ ଗୁପ୍ତ ସୂଚନା ଆଧାରରେ ଫିଲ୍ମଷ୍ଟାରରେ ଗ୍ରାହକ ବେଶରେ ଅଭିଯାନ ଚଳାଇ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂତ୍ର ଅନୁସାରେ, ଦଲାଲମାନେ ବାଘ ଛାଲ ନେଇ ଡିଲ୍ ସ୍ଥଳରେ ପହଞ୍ଚିଥିଲେ, ଯେତେବେଳେ ପୋଲିସ ସେମାନଙ୍କୁ ହାତରେ ନେଇଥିଲା। ଏହି ଘଟଣା ପରେ ପୋଲିସ ଅନୁମାନ କରୁଛି ଯେ ଅଭିଯୁକ୍ତମାନଙ୍କ ଠାରୁ ଆହୁରି ବାଘ ଛାଲ ମିଳିପାରେ। ସେମାନଙ୍କୁ ରିମାଣ୍ଡରେ ନେଇ ପଚରାପଚରି କରାଯିବ। ଏବେ ପୋଲିସ ଖୋଜୁଛି ବାଘ ଛାଲ କେଉଁଠୁ ଅଣାଯାଇଥିଲା, ବାଘଟି କେଉଁ ଜଙ୍ଗଲରେ ଶିକାର ହୋଇଥିଲା ଓ ତାହାର ବୟସ କେତେ ଥିଲା। ଘଟଣାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପରେ ପୁଣି ବ୍ରହ୍ମପୁରରେ ଚର୍ଚ୍ଚାରେ ଆସିଛି ବୋମାମାଡ଼ ଘଟଣା। ବୈଦ୍ୟନାଥପୁର ଥାନା ଅଞ୍ଚଳର ଆଙ୍କୁଲିରେ ବିଳମ୍ବିତ ରାତିରେ ଦୁଇ ଦୁର୍ବୃତ୍ତ ବୋମା ଫିଙ୍ଗି ଫେରାର ହୋଇଥିଲେ, ଯେଉଁଠାରେ ଶିବ ବାହାଦୁର ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁରର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଶିବ ରାସ୍ତା କଡ଼ରେ ଥିବା ବେଳେ ଦୁଇ ଦୁର୍ବୃତ୍ତ ବୋମା ଫିଙ୍ଗିଥିଲେ ଓ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ବୋମାମାଡ଼ କରିଥିବା ଦୁଇଜଣ ସିସିଟିଭିରେ ଧରାପଡ଼ିଛନ୍ତି ବୋଲି ପୋଲିସ କହିଛି। ପୂର୍ବ ଶତ୍ରୁତା ନେଇ ଏହି ଆକ୍ରମଣ ହୋଇଥିବା ସନ୍ଦେହ ରହିଛି। ପୀତବାସ ପଣ୍ଡା ହତ୍ୟା ଘଟଣା ପରେ ବ୍ରହ୍ମପୁରରେ ଏହି ବୋମାମାଡ଼ ଘଟଣା ହେବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ଦେଖାଯାଇଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତ କାଙ୍ଗମାଝିଗୁଡ଼ା ସିରାଗୁଡ଼ା ଗାଁରେ ଏକ ଦୁଃଖଦ ଘଟଣା ଘଟିଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଶେଷରେ ଗିରଫ। ଗାଁକୁ ଯିବା ପାଇଁ ସୁବିଧାଜନକ ରାସ୍ତା ନଥିବାରୁ ଗର୍ଭବତୀ ଶ୍ରୀଦେବୀ ଗୌଡ଼ଙ୍କୁ 2 କିଲୋମିଟର ଦୁଇ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଥିଲା। ଗର୍ଭ ଯନ୍ତ୍ରଣା ଆରମ୍ଭ ହେବା ପରେ ଗ୍ରାମର ଆଶା ଦିଦି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ କାଦୁଅ ଓ ଅସୁବିଧାଜନକ ମାଟି ରାସ୍ତା ଯୋଗୁଁ ନିକଟରେ ଗାଡ଼ି ଅଟକି ଯାଇଥିଲା। ଲୋକ ମିଳି ଖଟିଆରେ ବୋହି ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପାଖକୁ ନେଇଯାଇଥିଲେ। ପରେ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ଘୋଷରାମାଲ ପଞ୍ଚାୟତ ବିଭିନ୍ନ ଗ୍ରାମ ସଂଲଗ୍ନ ଜଙ୍ଗଲରେ ବେଆଇନ ଗଞ୍ଜେଇ ଚାଷ ଉପରେ ଅବକାରୀ ବିଭାଗ ଓ ପ୍ରଶାସନ ପକ୍ଷରୁ ବିଶାଳ ଚଢ଼ାଉ ହୋଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ରେଢ଼ାଖୋଲ ପୋଲିସ, ଅବକାରୀ, ବନ, ରାଜସ୍ୱ ବିଭାଗର ଯୁକ୍ତ ଦଳ ଚଢ଼ାଉ କରିଛି। ଲାଣ୍ଡିମାଲ, କ୍ଷେତ୍ରପୁର ଓ ହରିପୁର ଗ୍ରାମ ସଂଲଗ୍ନ ଜଙ୍ଗଲ ଭିତରେ ହୋଇଥିବା ଗଞ୍ଜେଇ ଚାଷ ଧ୍ୱଂସ କରାଯାଇଛି। ଏହି ଅଭିଯାନରେ 5.5 ଏକର ଜମିରୁ 6,800 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଏପରି ଚାଷ ଉପରେ ଚଢ଼ାଉ ହୋଇଥିଲା। ପ୍ରଶାସନ ଏହି ଅଭିଯାନ ଜାରି ରଖିବାକୁ କହିଛି, ଯେପରି ଆଗାମୀ ଦିନରେ ଏପରି ଅବୈଧ ଚାଷ ଦମନ ହୋଇପାରିବ। ପରବର୍ତ୍ତୀ ଖବର ନୂଆପଡ଼ା ଉପନିର୍ବାଚନ ପ୍ରଚାର ତୀବ୍ର ହେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୋମନାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କଲେ। ସମାବେଶରେ ସେ ବିଜେପି ସରକାର ଉପରେ ତୀବ୍ର ଆକ୍ରମଣ କରିଲେ। ବିଜେପି ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଏବେ ପ୍ରାର୍ଥୀ ଚୋରି କରୁଛନ୍ତି। ସେ ଆହୁରି ଅଭିଯୋଗ କଲେ ବିଜେପି ସରକାର ପବ୍ଲିସିଟିରେ ହିରୋ କାମରେ ଜିରୋ। ନବୀନ କହିଲେ ବିଜେଡି ଶାସନ କାଳରେ ନୂଆପଡ଼ା ବିକାଶ ହୋଇଥିଲା। ବିଜୁ ଏକ୍ସପ୍ରେସ we, ଜଳସେଚନ ପ୍ରକଳ୍ପ, ପାନୀୟ ଜଳ, ଶିକ୍ଷା ଓ ମିଶନ ଶକ୍ତି, ମହିଳାଙ୍କ ଉନ୍ନତି ହୋଇଥିଲା।